ସମୁଦ୍ରର ଅମୃତକୁ କେହି ଦେଖିନି, କିନ୍ତୁ ମା ପାଖରେ ନାରୀ ପାଖରେ ଯୋଉ ପାଞ୍ଚଟି ଅମୃତ ଅଛି, ମନେ ରଖନ୍ତୁ, ନାରୀ ପାଖରେ ପାଞ୍ଚଟି ଅମୃତ। ସମୁଦ୍ର ମନ୍ଥନରେ ଯୋଉ ଅମୃତ ବାହାରିଥିଲା ତାଠାରୁ ମଧ୍ୟ ମୂଲ୍ୟବାନ ନାରୀ ପାଖରେ ପାଞ୍ଚଟି ଅମୃତ। କ'ଣ ନାରୀ ପାଖରେ ପାଞ୍ଚଟି ଅମୃତ ହେଉଛି? ଗୋଟିଏ ହେଉଛି ପୟୋ, କ୍ଷୀର। ନାରୀ ଅମୃତ ବାହାର କରେ, ନାରୀ ଯୋଉ ଅମୃତ ପାଇକରି ଆମେ ଆଜି ଏତେ ବଳଶାଳୀ ହେଇଛେ। ଦ୍ୱିତୀୟ ନାରୀ ପାଖରେ ହେଉଛି ନମ୍ରତା ରୂପକ ଅମୃତ, ତାର ଓଠ ଓଠରୁ ଝରିଯାଏ ଯୋଉ ଅମୃତ ରସ, ସିଏ ହେଉଛି ନାରୀର ଓଠ, ହେଉଛି ଅମୃତ ତୁଲ୍ୟ। ତୃତୀୟ ହେଉଛି ନାରୀର ହସ, ଯୋଉ ହସରେ ସେଦିନ ଭଗବାନ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ଦମନ କରିଥିଲେ, ଯୋଉ ହସ ରୂପକ ଅମୃତରୁ ବାହାରେ କ'ଣ ନା ଅନେକ ସ୍ନେହ, ମମତା, ଆଦର୍ଶ, ବିବେକ, ମନ ସବୁକିଛି ଆଜ୍ଞା ପରିବର୍ତ୍ତନ ହେଇଯାଏ, ସ୍ନେହ ଆପେ ଆପେ ଆସିଯାଇଥାଏ ନାରୀର ହସ। ଆଜ୍ଞା ଶେଷରେ ନାରୀ ପାଖରେ ଗୋଟିଏ ଅମୃତ, ଇଏ ଯେଉଁ ଶେଷ ଅମୃତ ହେଉଛି ନାରୀର ବ୍ୟବହାର, ନାରୀର ଇଜ୍ଜତ ରୂପକ, ଯାହାକୁ ଅମୃତ ବୋଲି ତୁଳନା କରାଯାଇଛନ୍ତି। ଶାସ୍ତ୍ରକାର ବର୍ଣ୍ଣନା କରିଲେ ନାରୀ ସେ ହେଉଛି ନାରାୟଣୀ, ସୃଷ୍ଟି ସ୍ଥିତି ବିନାଶ ତାର ମୂଳ କାରଣ ହେଉଛନ୍ତି ନାରୀ। ସେ ନାରୀଟି ଯଦି ଆଜି ପାପର ପ୍ରଭାବରେ, ଆଜି ନାରୀ ଯଦି ଦେହ ବ୍ୟବସାୟ କରେ, ନାରୀ ଯଦି ଅମୃତ ଦେହକୁ ଯଦି ବିଷ କରିଦିଏ, ତେବେ ଇଏ ଜଗତ ଆଉ ରହିବନି, ଜଗତ ରହିବନି, କାରଣ ନାରୀ ହେଉଛି ସୃଷ୍ଟିର କାରଣ। ତେଣୁ ଏ ନାରୀକୁ ଜଗତ ତା ପାଦ ତଳେ ପଡ଼ିଯାଇଛି, ସମସ୍ତ ଦେବତା ତା ପାଦ ତଳେ ପଡ଼ିଯାଇଛନ୍ତି, ନାରୀକୁ ନମସ୍କାର କରିଛନ୍ତି। ନାରୀ ତୁ ହେଉଛୁ ଆଦ୍ୟା ଶକ୍ତି, ତୁ ହେଉଛୁ ସହସ୍ର ଶକ୍ତିର, ତୁ ହେଉଛୁ ସହସ୍ର ଭାରର, ନମସ୍ୟା ନମସ୍ୟା ପୂଜନୀୟା। ଏ ନାରୀ ଯଦି ନିନ୍ଦା କରେ କାହାକୁ, ନା ତାର ଶରୀରକୁ ନେଇ ବ୍ୟବସାୟ କରେ, ନାରୀ ଯଦି ତାର କର୍ମକୁ ନିନ୍ଦା କରେ, ନାରୀ ଯଦି ଏ ପଞ୍ଚଟି ଅମୃତକୁ ବିଷତୁଲ୍ୟ କରିଦିଏ, ତେବେ ସେ ନାରୀକୁ ଅପେକ୍ଷା କରିଛି ତାମିସ୍ ନାମକ ନର୍କ। ସେ ନର୍କରେ ଆଉ ମୁକ୍ତି ନାହିଁ, ମୁକ୍ତି ନାହିଁ, ମୁକ୍ତି ନାହିଁ। ଆରେ ପୁରୁଷ ଲୋକଟିଏ ଯଦି ଅପବିତ୍ର ହେଇଯାଇଥିବ, ତେବେ ଗୋଟିଏ ନାରୀ ଚାହିଁଲେ ତାକୁ ପବିତ୍ର କରିଦିଏ। ସିଏ ହେଉଛି ତାର ସ୍ତ୍ରୀ, ସିଏ ହେଉଛି ତାର ଧର୍ମପତ୍ନୀ, ସିଏ ହେଉଛି ତାର ଅର୍ଦ୍ଧ ଅଙ୍ଗ। କିନ୍ତୁ ନାରୀ ଯଦି ଆଜି ତାର କୁଳ ଧର୍ମରୁ ନଷ୍ଟ କରିଦେଲା, ଆଜ୍ଞା ଦୁଇ ତା ଦୁଇ କୁଳକୁ ହିତାଲ ବହୁଳ, ଦୁଇ କୁଳକୁ ପୁଣି ପିତାଲ ବହୁଳ, ତାହେଲେ ସମାଜ କଳଙ୍କିତ ହେଇଯିବ।